ଆଜି ଆମେ ଏହି ଭିଡିଓରେ କିଛି ମଜାଦାର ଉଦାହରଣ ଦ୍ୱାରା ଦଶର ବିଡ଼ା ବନାଇବା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା ଆଉ ଟିକେ ସହଜରେ ବୁଝିବା। ହ୍ୟାଲୋ ବିଲି, ତୁମେ ନିଜର ୱାଲ୍ ପିସ୍ ବନେଇ ସାରିଲଣି? ନା, ଏବେ ସମ୍ପୂର୍ଣ୍ଣ ଭାବେ ତିଆରି ହୋଇ ନାହିଁ। ମୁଁ ଭାବୁଛି କି ୱାଲ୍ ପିସ୍‌ରେ ଛୋଟ ଛୋଟ ଦର୍ପଣ ମାନେ ମିରର ମଧ୍ୟ ଲଗେଇ ପାରିବି। ବିଲି, ତୁମେ କ'ଣ ମୋତେ ତମର ଏ ଦର୍ପଣରୁ 24 ଦର୍ପଣ ଦେଇପାରିବ? ହଁ, ଠିକ୍ ଅଛି, ମାତ୍ର ପ୍ରଥମେ କୁହ ତ ଏଠାରେ କେତୋଟି ଦର୍ପଣ ଅଛି। ମୁଁ ଏଗୁଡ଼ିକୁ 10-10 ଦଳ ବନେଇ ଗଣିବି। 1, 2, 3, 4, 5, 6, 7, 8, 9, 10। ଗୋଟିଏ ଦଶରେ ଅନ୍ୟ 10 ମିଶାଇବାରୁ 20 ହେଲା। 20ରେ ଆଉ ଏକ 10 ଯୋଡ଼ିଲାରୁ 30 ହେବ। 30ରେ ଆଉ ଏକ 10 ଯୋଡ଼ିଲେ 40 ହେବ। ଆଉ 40ରେ ଆଉ ଏକ 10 ଯୋଡ଼ିଲେ ହେବ 50। ଏଠାରେ 50ରେ ବାକି ଥିବା ଆଉ ଏକ 10 ଯୋଡ଼ିଲେ ହେବ 60। ଏବେ 60ରେ ଆଉ 4 ଦର୍ପଣ ମିଶାଇଲେ 64 ଦର୍ପଣ ହେବ। ଲିଲି, ଏଠାରେ 10ର ସମୁଦାୟ କେତୋଟି ଦଳ ଅଛି ଏବଂ ଅଲଗା କେତୋଟି ଦର୍ପଣ ଅଛି? ଏଠାରେ 10ର 6 ଦଳ ଏବଂ ଅଲଗା 4 ଦର୍ପଣ ଅଛି। ତାହେଲେ ସମୁଦାୟ ମିଶି କେତୋଟି ଦର୍ପଣ ଅଛି? ଏଠାରେ ସମୁଦାୟ ମିଶାଇ 10ର 6 ଦଳ ଅର୍ଥାତ୍ 60 ଏବଂ 4 ମିଶି 64 ଦର୍ପଣ ଅଛି। ଆରେ ବା ଲିଲି, ତମେ ତ ଏ ସମସ୍ତ ଦର୍ପଣକୁ ଅତି ସହଜରେ ଗଣିଦେଲ। ଦେଖ, ଏବେ ମୁଁ ତୁମକୁ ଏଇ 64 ଦର୍ପଣ ମଧ୍ୟରୁ 24 ଦର୍ପଣ ଦଉଛି। ତାହେଲେ ମୋ ପାଖରେ 40 ଦର୍ପଣ ବାକି ରହିଲା। ଧନ୍ୟବାଦ ବିଲି। ଚାଲ ଆମେ ଏବେ 82 ଗଣିବା। ବିଲି, ଏଠାରେ ଗୋଟିଏ ବିଡ଼ାରେ କେତୋଟି 82 ରହିଛି? 1, 2, 3, 4, 5, 6, 7, 8, 9, 10। ଏଠାରେ ଗୋଟିଏ ବିଡ଼ାରେ 10 82 ରହିଛି। ଏଠାରେ 82ର ସମୁଦାୟ କେତୋଟି ବିଡ଼ା ରହିଛି? 1, 2, 3। ଏଠାରେ ସମୁଦାୟ 82ର 3 ବିଡ଼ା ଅଛି। ବିଲି, ଏବେ କହିଲ ଦେଖି ଏଠାରେ ସମୁଦାୟ କେତୋଟି 82 ଅଛି? ଏଠାରେ ସମୁଦାୟ 30 ଏବଂ 6 ମିଶେଇ 36 82 ଅଛି। ଆଚ୍ଛା ଲିଲି, ଏବେ ତୁମେ କହିଲ କି ଏଇ 6 82ରେ କେତୋଟି 82 ମିଶେଇଲେ 10 82ର ଗୋଟେ ବିଡ଼ା ହବ? 6 82ରେ ମୁଁ ଆଉ 4 82 ମିଶାଇଲେ 10 82ର ଗୋଟିଏ ବିଡ଼ା ତିଆରି ହେବ। ହଁ, ଏବେ ଏଠାରେ 10 82ର 4 ବିଡ଼ା ଅର୍ଥାତ୍ ସମୁଦାୟ 40 82 ରହିଛି। ସାବାସ ବିଲି, ଚାଲ ଏଥର ମୁଁ ଯାଉଛି, ପୁଣି ଥରେ ଦେଖା ହବ। ବାଏ। ପିଲାମାନେ, ଆଶା କରୁଛି କି ତୁମମାନଙ୍କୁ ଏହି ମଜାଦାର ଉଦାହରଣ ଦ୍ୱାରା 10ର ବିଡ଼ା ବନାଇବା ଏବଂ ବିଡ଼ା ଅଥବା ଦଳରେ ରଖାଯାଇଥିବା ବସ୍ତୁଗୁଡ଼ିକର ସଂଖ୍ୟା ଲେଖିବା ଭଲ ଭାବେ ବୁଝିପାରିଥିବ। ଆଗାମୀ ଭିଡିଓରେ 10ର ବିଡ଼ାରେ ରଖାଯାଇଥିବା ବସ୍ତୁଗୁଡ଼ିକର ସଂଖ୍ୟାକୁ ଜାଣିବା ପାଇଁ ଯେଉଁ ଭୁଲ ଆମେ କରିଥାଉ ତାହାକୁ ବୁଝିବା।